ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଭବାନୀ। ଆଜି ମୁଁ ଆପଣମାନଙ୍କୁ ଜଣାଇବି ଯେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କର ନାମ ଅଛି କି ନାହିଁ କିପରି ଜାଣିବେ, ତାହାର ଫୁଲ୍ ଡିଟେଲ୍ ମୁଁ ଆପଣମାନଙ୍କୁ ଜଣାଇବି। ସେଥିପୂର୍ବରୁ ମୋର ଏହି ଚ୍ୟାନେଲ୍ ଟେକଅପ୍ ନାଇସ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ପ୍ରଥମେ ଆପଣଙ୍କୁ ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବାର ଅଛି ଏବଂ ସେଥିରେ ଆପଣଙ୍କୁ ଆର୍ ଏଚ୍ ରିପୋର୍ଟିଂ ଲେଖି ସର୍ଚ୍ଚ କରିବାର ଅଛି। rhreporting.nic.in ଲେଖି ଆପଣଙ୍କୁ ସର୍ଚ୍ଚ କରିଦେବାର ଅଛି। ସର୍ଚ୍ଚ କରି ସାରିଲା ପରେ ଆପଣଙ୍କୁ ଏଭଳି ଗୋଟିଏ ପେଜ୍ ଓପନ୍ ହୋଇଯିବ, ଯେଉଁଥିରେ କି ଆପଣଙ୍କର ଫିଜିକାଲ୍ ପ୍ରୋଗ୍ରେସିଭ୍ ରିପୋର୍ଟ ଲେଖାଯାଇଛି ଏବଂ ଏଥିରେ ଆପଣଙ୍କର year wise house complete report ଏବଂ ଦ୍ୱିତୀୟ ନମ୍ବରରେ ଲେଖାଯାଇଛି high level physical progressive report ଲେଖାଯାଇଛି। ଆପଣଙ୍କୁ ଏଇ ଦ୍ୱିତୀୟ ନମ୍ବର ଉପରେ କ୍ଲିକ୍ କରିଦେବାର ଅଛି, ଯେଉଁଠିକି high level physical progressive report ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ଏବଂ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଭଳି ଗୋଟିଏ ପେଜ୍ ଓପନ୍ ହୋଇଯିବ। ଆପଣଙ୍କ ସାମ୍ନାରେ ଏଭଳି ପେଜ୍ଟି ଓପନ୍ ହୋଇଯାଉଛି ଏବଂ ଆପଣ ଏଥିରେ ଆପଣଙ୍କର ଯେଉଁ 2019-20 ଆପଣଙ୍କୁ ସିଲେକ୍ଟ କରିଦେବାର ଅଛି। ମୁଁ ଚାଲନ୍ତୁ, ମୁଁ ସିଲେକ୍ଟ କରି ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏହାକୁ 2019-20 ଆପଣଙ୍କୁ ସିଲେକ୍ଟ କରିସାରିଛି। ତାପରେ ଆପଣଙ୍କୁ ସିଲେକ୍ଟ କରିଦେବାର ଅଛି। ସିଲେକ୍ଟ ଉପରେ କ୍ଲିକ୍ କରି ଆପଣଙ୍କୁ ଯେଉଁ ଯୋଜନାର ଦେଖିବା ପାଇଁ ଚାହୁଁଛନ୍ତି, ସେହି ଯୋଜନାଟି ଆପଣଙ୍କୁ ସିଲେକ୍ଟ କରିଦେବାର ଅଛି। ମୁଁ ଚାଲନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ କ୍ଲିକ୍ କରିଦେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ କ୍ଲିକ୍ କରି ସାରିଲା ପରେ ଆପଣଙ୍କୁ ଅଲ୍ ଷ୍ଟେଟ୍ ଉପରେ କ୍ଲିକ୍ କରିଦେବାର ଅଛି। ଆମର ଓଡ଼ିଶା ପାଇଁ, ସେଥିପାଇଁ ମୁଁ ଓଡ଼ିଶା ଉପରେ କ୍ଲିକ୍ କରୁଛି। ଚାଲନ୍ତୁ, ମୁଁ ଓଡ଼ିଶା ଉପରେ କ୍ଲିକ୍ କରି ଆପଣଙ୍କୁ ଜଣାଇ ଦେଉଛି। ଓଡ଼ିଶା ଉପରେ କ୍ଲିକ୍ କରି ସାରିଲା ପରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି। ଏହା ଉପରେ ଷ୍ଟେଟ୍ ଉପରେ କ୍ଲିକ୍ କରି ସାରିଲା ପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିଦେବାର ଅଛି। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ମୁଁ ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଉପରେ ମୁଁ କ୍ଲିକ୍ କରି ଆପଣଙ୍କୁ ଜଣାଇ ଦେଉଛି। ମୁଁ ଆପଣଙ୍କୁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରି ଆପଣଙ୍କୁ ଜଣାଉଛି। ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରି ସାରିଲା ପରେ ଆପଣଙ୍କୁ ବ୍ଲକ୍ ସିଲେକ୍ଟ କରିବାର ଅଛି। ଏଥିରେ ଆପଣଙ୍କର ଯେଉଁ ବ୍ଲକ୍ ବି ମୁଁ ଗୋଟିଏ ସିଲେକ୍ଟ କରିଦେଉଛି। ଚାଲନ୍ତୁ, ବ୍ଲକ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଯେଉଁ ପଞ୍ଚାୟତ ସିଲେକ୍ଟ କରିଦେବାର ଅଛି। ପଞ୍ଚାୟତଟିକୁ ଆପଣ ସିଲେକ୍ଟ କରିନିଅନ୍ତୁ। ପଞ୍ଚାୟତ ଆପଣଙ୍କୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ସବମିଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ଏବଂ ସବମିଟ୍ ଉପରେ କ୍ଲିକ୍ କରି ସାରିଲା ପରେ ଆପଣଙ୍କ ସାମ୍ନାରେ ଏଭଳି ଗୋଟିଏ ପେଜ୍ ଓପନ୍ ହୋଇଯିବ ଯେ ଦେଖିପାରୁଥିବେ, ଏଥିରେ ଆପଣଙ୍କର serial number, village number, registered number, beneficiary number, father mother name, house allotted number, ଯେଉଁଟାକି ସେକ୍ସନ୍ ନମ୍ବର, ଆପଣଙ୍କୁ କେତେ ଟଙ୍କା ଇନଷ୍ଟଲମେଣ୍ଟ ପେ ହୋଇଛି, କେତେ ଟଙ୍କା ମିଳିଛି, ଆପଣଙ୍କର ହାଉସ୍ କମ୍ପ୍ଲିଟ୍ ହୋଇଛି କି ନାହିଁ, ପୁରା ଫୁଲ୍ ଡିଟେଲ୍ ଦେଖାଇଦେବ। ସେଥିପାଇଁ ଆପଣ ଏଭଳି ଭାବରେ ଫୁଲ୍ ଡିଟେଲ୍ ଦେଖିପାରିବେ। ସେଥିପାଇଁ ଆପଣଙ୍କର ନାମ ଅଛି କି ନାହିଁ ଦେଖି ନିଅନ୍ତୁ। ତଥାପି କିଛି ଡାଉଟ୍ ରହେ, ଭିଡ଼ିଓ ତଳେ କମେଣ୍ଟ କରନ୍ତୁ ଫ୍ରେଣ୍ଡ। ଧନ୍ୟବାଦ ଫ୍ରେଣ୍ଡ।